ଆମେ ଏ ଅଭିଯୋଗ ନେଇକି ଆସୁ ଯେଉଁ 2022ରେ ଆମର ଯେଉଁ ପଞ୍ଚାୟତ ନିର୍ବାଚନ ହେବ ସେଥିରେ ଯେଉଁ ଆଦିବାସୀମାନଙ୍କର ଯେଉଁ ଆମର ସଂରକ୍ଷଣ ରହିଛି ସେ ସଂରକ୍ଷଣକୁ କିଛି ସାମନ୍ତବାଦୀ ବା ପୁଞ୍ଜିବାଦୀମାନେ ଏହାକୁ ବିରୋଧ କରୁଛନ୍ତି। ଯେହେତୁ ଆମର 2022ରେ 25 ବର୍ଷ ପରେ ଯେହେତୁ ଆମକୁ ଅଧିକାର ମିଳିଛି ସଂରକ୍ଷଣର ଯେଉଁ ନିର୍ବାଚନରେ ବା ଆମର ଆମର ଯେଉଁ ରାଜନୀତିରେ ଠିଆ ହେବାର ଯେଉଁ ମୌକା ମିଳିଛି ତେଣୁ ଏଇ ମୌକାକୁ କିଛି ଲୋକ ବିରୋଧ କରୁଛନ୍ତି ଅର୍ଥାତ୍ ଏହାକୁ କାଟିବା ପାଇଁ ଚାହୁଁଛନ୍ତି ତେଣୁ ଏହା ଶୁଣିବାକୁ ପାଇଛୁ ଏହାକୁ କାଟିବା ପାଇଁ ଚାହୁଁଛନ୍ତି ତେଣୁ ଆମେ ଚାହୁଁଛୁ ଏଇ ଆମର ଯେଉଁ ସଂରକ୍ଷଣଟା ରହିଛି ସେ ରହିଥାଉ ବୋଲି ଆମେ ଏଇ ଦାବିପତ୍ର ନେଇକି ଆସିଛୁ କଲେକ୍ଟର ନିକଟକୁ।